ସ୍ଥାନୀୟ କୋର୍ଟପେଟା ଛକ ସ୍ଥିତ ପୋଖରୀରେ ସରଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 9ତମ ପୁଣ୍ୟତିଥି ପାଳନ କରାଯାଇଥିଲା। ଏହି ଅବସରରେ ସରଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ସହିତ ପୋଖରୀରେ ତିଲତର୍ପଣ ସହ ବାଜପେୟୀଙ୍କ ଜୀବନୀ ଉପରେ ଗୁଣଗାନ କରି ସାମରିକ ଶକ୍ତି, ବୁଦ୍ଧି, ବିଜ୍ଞାନ, ଆର୍ଥିକ ବୃଦ୍ଧିକୁ ଗୁରୁତ୍ୱ ଦେଇଥିଲେ, ଯାହାକୁ ମୋଦି ସରକାର ପାଳନ କରୁଛନ୍ତି ବୋଲି ସଂଘର ସଭାପତି ଶ୍ରୀ ପାତ୍ର ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସରଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର, ଅଶୋକ ନିମେଇ, ବିଷ୍ଣୁ ପଣ୍ଡା, ଏମ୍ ଡମ୍ବୁରୁ, ହିମାଂଶୁ ପାଢ଼ୀ, ସଞ୍ଜୟ କୁମାର ଦାସ, ଉଦୟ ବେହେରା, ଗଣେଶ ପାଣିଗ୍ରାହୀ, ରାକେଶ ସାବତ, ଗୌରୀ ମହାନ୍ତି, ପୁରୋହିତ ରାମକୃଷ୍ଣ ଖାଡଙ୍ଗାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। विशेष श्रावणमासी शुक्लपक्षदेह तत्त्वचायां महापुण्यो ओम आदित्यवासरे यमुनानां पुण्यक्षेत्रे पूर्वकर्तराशीतायं पुण्यायां नितो नानागुप्ते ब्राह्मण्यो मनसा दुर्गः अटल कुमार वाजपेयी च श्राद्ध दिवसे संकल्पम् अहं कुर्वीय ओम चुक्तां नित्यं जलं तीर्थं सदा नमः